ଆଜି ରବିବାରେ ବାବା ଘରକୁ ଆଣିଥିଲେ ମଟନ୍। ତ ଚାଲନ୍ତୁ ନା ସାଙ୍ଗମାନେ, ଆଜି ଆମେ ମଟନ୍ର ରେସିପି କରିକି ଦେଖିବା। ଏଥିପାଇଁ ପ୍ରଥମେ ମଟନ୍ରେ ଆମେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ପକାଇ ତାକୁ କିଛି ସମୟ ପାଇଁ ରଖିଦେବା। ସବୁଠୁ ପ୍ରଥମେ ମୁଁ ଆଳୁକୁ ଭାଜି ନେଇଛି। ତାପରେ ଦେଖନ୍ତୁ, ଏଇ ଇନଗ୍ରେଡ଼ିଏଣ୍ଟସ୍ ଗୁଡ଼ା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇସବୁ ଆପଣମାନଙ୍କୁ ନେବାର ଅଛି। ଆଉ ଶୁଖିଲା ମସଲାରେ କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଆଉ ଗୋଲମରିଚ, ଗୁଜୁରାତି, ଡାଲଚିନି ଓ ତେଜପତ୍ର। ତ 1 କିଲୋ ମଟନ୍ ପାଇଁ ମୁଁ ଏଥିରେ ୟୁଜ୍ କରିଛି 100 ଗ୍ରାମର ତେଲ। ସେଥିରେ ମୁଁ ମୋ ଶୁଖିଲା ମସଲା ତକ ସବୁ ପକାଇ ଦେଇଛି। ଟିକେ ଶୁଖିଲା ମସଲାକୁ ଫ୍ରାଏ ହେଲା ପରେ ଆପଣ ସେଥିରେ ପିଆଜ ପକାଇ ନେବେ। ମୁଁ ଏଥିରେ ଚାରିଟା ପିଆଜ ପକାଇଛି। ପିଆଜରେ ଟିକେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇ ଯେମିତି ନର୍ମାଲି ଆପଣ ମସଲା ପୂର୍ବରୁ ତାକୁ ଫ୍ରାଏ କରନ୍ତି ବ୍ରାଉନ୍ ହେବା ପର୍ଯ୍ୟନ୍ତ, ତାକୁ ଫ୍ରାଏ କରିନେବେ। ଫ୍ରାଏ ହେଇଗଲା ପରେ ସେଥିରେ ଅଦା ରସୁଣ ପେଷ୍ଟ ଯାହା ବି ରଖିଥିବେ, ଏଥିରେ ଆପଣ ପକାଇ ନେବେ। ତାପରେ ମସଲା ଗୁଣ୍ଡ ପକାଇ ଆପଣ ଭଲ ଭାବରେ ମସଲାକୁ କଷି ନେବେ। ବର୍ତ୍ତମାନ ସେଥିରେ ଟମାଟୋ ପକାଇଦେବେ। ଟମାଟୋ ଦେଲା ପରେ ଅଳ୍ପ ଟିକେ ପାଣି ଦେଇ ତାକୁ ଭଲ ଭାବରେ କଷିବା ପାଇଁ ଛାଡ଼ିଦେବେ। ମସଲା କଷି ହେଲା ପରେ ମୁଁ ସେଥିରେ ପକାଇ ଦେଇଛି ଧନିଆ ପତ୍ର। ଧନିଆ ପତ୍ର, ଅଳ୍ପ ଟିକେ ଧନିଆ ପତ୍ର ପକାଇ ମୁଁ ସେଥିରେ ମଟନ୍ ୟୁଜ୍ କରି ନେଇଛି। ମଟନ୍ ଭଲ ଭାବରେ ପକାଇ ତାକୁ ଭଲ ଭାବରେ ଏପଟ ସେପଟ କରି, that B high ଫ୍ଲେମ୍ରେ। ହାଇ ଫ୍ଲେମ୍ରେ ଏପଟ ସେପଟ କରିବା ଦ୍ୱାରା ସେ ଭଲ ଭାବରେ ଭାଜି ହେବା ସହିତ ସେ କଷି ହେଉଥାଏ। ବର୍ତ୍ତମାନ ତାକୁ ଟିକେ ସମୟ ତାକୁ ଢାଙ୍କୁଣି ଦେଇ ଆପଣ ଲୋ ଲୋ ଫ୍ଲେମ୍ରେ ତାକୁ କିଛି ସମୟ କଷିବାକୁ ଟ୍ରାଏ କରିବେ। ମଟନ୍ ଯେତେ ସମୟ ନେଇ କଷିବେ, ତାକୁ ସେତେ ଟେଷ୍ଟି ଲାଗେ ଆଉ ସେତେ ଭଲ ଭାବରେ ସେଇଟା ହେବ। ବର୍ତ୍ତମାନ ମୁଁ ସେଥିରେ ଆଳୁ ପକାଇ ନେଇଛି। ଭଲ କିନା କଷି ହେଇଯାଇଛି। ମସଲା ଭଲ ଭାବରେ ମଟନ୍ ସହିତ କଷିବା ପାଇଁ ପାଖାପାଖି ଗୋଟେ ଘଣ୍ଟା ସମୟ ନିଏ। ସବୁ ସରିଲା ପରେ ମୁଁ ସେଥିରେ ପକାଇ ନେଇଛି ଚର୍ବି। ଭଲ କିନା ତାକୁ ଏପଟ ସେପଟ କରି ଗୋଳେଇ ତାକୁ ଭଲ ଭାବରେ ସେଥିରେ ଟିକେ ମିକ୍ସ କରିଦେବେ। ମିକ୍ସ କରିସାରିଲା ପରେ ମୁଁ ସେଥିରେ ନେଇ ନେଇଛି ପାଣି। ଠିକ୍ ଅଛି, ତ ପାଣି ଆପଣ ଆଗରୁ ଟିକେ ଗରମ କରି ରଖିଥିବେ। ଗରମ ପାଣି ଆପଣ ୟୁଜ୍ କରିନେବେ। ତାପରେ ସିଝିବା ପାଇଁ, ଯେହେତୁ ଆମ ଘରେ ସମସ୍ତେ ଭଲ ପାଆନ୍ତି ସିଝେଇକି ଭଲସେ ଖାଇବା ପାଇଁ, ମୁଁ ତାକୁ ପ୍ରେସର ଦେଇଦିଏ। ବର୍ତ୍ତମାନ ଚାଲନ୍ତୁ ବନେଇ ନେବା ସାଲାଡ଼। ତ ସାଲାଡ଼ଟା ମୋର ସବୁଠୁ ଫେଭରେଟ୍। ମୁଁ ଯେତେବେଳେ ବି ଘରେ ଆମର ଚିକେନ୍ ହଉ କିମ୍ବା ମଟନ୍ ହଉ, ମୋତେ ସାଲାଡ଼ ବନେଇବା ପାଇଁ ବହୁତ ଭଲ ଲାଗେ ଆଉ ଖାଇବା ପାଇଁ ମଧ୍ୟ ବହୁତ ହି ଭଲ ଲାଗେ ଆଉ ଦେହ ପାଇଁ ସେଇଟା ବହୁତ ହି ଭଲ। ତ ରେଡ଼ି ହେଇଯାଇଛି ଆମର ସାଲାଡ଼। ତ ଦେଖିପାରୁଥିବେ, ବର୍ତ୍ତମାନ ପ୍ରେସର ଖୋଲିଲା ପରେ ମୁଁ ସେଥିରେ ଗରମ ମସଲା ପକାଇ ନେଇଛି ଓ ବଞ୍ଚିଥିବା ଧଣିଆ ପତ୍ର ବି ଭଲ କିନା ପକାଇ ଦେଇଛି। ତ ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, ଗୋଟେ ସିଟି ହିଁ ମୁଁ ଦିଏ ପ୍ରେସରରେ। ଆପଣମାନଙ୍କୁ ବେଶୀ ଦେବାର ନାହିଁ। ଫାଇନାଲ୍ ଲୁକ୍ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଆପଣମାନେ ଘରେ ଟ୍ରାଏ କରିବେ ଓ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ।